ମୁନି ସ୍ୱାଇଁ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ତାଙ୍କୁ ସାହିତ୍ୟିକ ଉପରେ ପଚାରିବା, ତାପରେ ବିଜ୍ଞାନର ପ୍ରଶ୍ନ ଉତ୍ତର ପଚାରିବା। ଧନ୍ୟବାଦ କୁନମୁନି ସ୍ୱାଇଁ। ତମକୁ ପଚରାଯିବ ସାହିତ୍ୟିକ ଉପରେ। ପ୍ରଥମେ କୁହ, ସାହିତ୍ୟରେ ଦୁଇଟା ପ୍ରଶ୍ନ, ତାର ଉତ୍ତର ସଠିକ ଭାବରେ ଦେବ। ପଞ୍ଚବଟୀ କ'ଣ? କୁନମୁନି ସ୍ୱାଇଁ ଏହାର ଉତ୍ତର ଦେବ। ପଞ୍ଚବଟୀ? ବର, ବେଲ, ଅଁଳା, ଅଶୋକ ଥିବା ବନକୁ ପଞ୍ଚବଟୀ ବନ କୁହାଯାଏ। ହଁ, ପଞ୍ଚବଟୀ, ଯେଉଁ ପଞ୍ଚବଟୀ ବନରେ ରାମ, ଲକ୍ଷ୍ମଣ, ସୀତା 14 ବର୍ଷ ବନବାସ କରିଥିଲେ, ତାହାକୁ ପଞ୍ଚବଟୀ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ଅନୁଗତ। କ୍ୟାମେରା କଣ? ଅନୁଗତ, ଅନୁଗତ ମାନେ କ'ଣ? ସମ୍ପୃକ୍ତ ବଡ଼ ଲୋକଙ୍କ କଥା ଯିଏ ମାନିଥାଏ, ତାକୁ ଅନୁଗତ କୁହାଯାଏ। ହଁ, ଅନୁଗତ ଅର୍ଥ ହେଲା ଛୋଟ ପିଲାମାନେ ଗୁରୁଜନ ବା ବୟସ୍କ ଲୋକଙ୍କର କାର୍ଯ୍ୟକାରିତାକୁ ଅନୁସରଣ କରି ଚାଲିଥାନ୍ତି ଏବଂ ସିଏ ଯାହା କରିଥାନ୍ତି, ତାକୁ ଦେଖି ଯିଏ କାମ କରିଥାନ୍ତି, ତାଙ୍କୁ ଅନୁଗତ କୁହାଯାଏ। ଧନ୍ୟବାଦ। ଶ୍ରୋତା ବନ୍ଧୁ, ଆଜି ଭଲ କାର୍ଯ୍ୟକ୍ରମଟା ରହିଛି। ଦିଲ୍ଲୀ, ଦିଲ୍ଲୀ ସହର ଆମର ପ୍ରଧାନ ହେଲା ସହର। ଦିଲ୍ଲୀ ମୁଖ୍ୟ ସହର। ପର୍ଯ୍ୟଟକ ସ୍ଥଳୀ ବା ଦର୍ଶନୀୟ ସ୍ଥାନ କ'ଣ ରହିଛି, ସେ ବିଷୟରେ ଆମେ କୁନମୁନି ସ୍ୱାଇଁ ପଚାରି ବୁଝିବା, ସେ କ'ଣ କେମିତି ଉତ୍ତର ଦେଉଛନ୍ତି। କୁନମୁନି ସ୍ୱାଇଁ, ଦିଲ୍ଲୀ ଆମର ଇଣ୍ଡିଆର ରାଜଧାନୀ। ସେ ସହରରେ କ'ଣ ରହିଛି ସବୁ, ତାର ନାଁ କହିଲେ ଗୋଟି ଗୋଟି। ରାଷ୍ଟ୍ରପତି ଭବନ, ଲାଲକିଲ୍ଲା, କୁତୁବ ମିନାର, ବିହାର ବିହାରୀ ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ଶକ୍ତିମୂଳ, ଶାନ୍ତି ଭବନ, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ସଚିବାଳୟ, ଇଣ୍ଡିଆ ଗେଟ୍, ଅକ୍ଷରଧାମ, ବିରଳା ମନ୍ଦିର, ରାଜଘାଟ, ବିଜୟଘାଟ। ଠିକ୍ କହିଛି, ପୁରା ସୁନ୍ଦର ଉତ୍ତର ଦେଇଛି କୁନମୁନି ସ୍ୱାଇଁ। ଦିଲ୍ଲୀର ଯେଉଁ ଭଲ ଭଲ ଜିନିଷ ଗୁଡ଼ିକ ରହିଛି, ଦେଖିନା ଦେଖିଲା ଭଳି ସ୍ଥାନ, ତା ସଠିକ୍ ଭାବରେ ସେ ଉତ୍ତର ଦେଇଛି। ଧନ୍ୟବାଦ। ଦିଲ୍ଲୀ ବିଷୟରେ ତ କହିଲି, ଏଥର ଇଣ୍ଡିଆର ମୁଖ୍ୟ ନଗରୀ ମୁମ୍ବାଇ ବିଷୟରେ କହିବୁ। ମୁମ୍ବାଇରେ କ'ଣ ଦର୍ଶନୀୟ ସ୍ଥାନ ରହିଛି, ସେ ବିଷୟରେ କୁନମୁନି ସ୍ୱାଇଁ ଉତ୍ତର ଦେବ। ସିଦ୍ଧିବିନାୟକ ମନ୍ଦିର, ଗେଟୱେ ଅଫ୍ ଇଣ୍ଡିଆ ବା ଭାରତର ପ୍ରବେଶ ଦ୍ୱାର।